ଆପଣ ମାନେ ଜାଣିଥିବେ ଆଜି ଆମ ରାୟଗଡ଼ା ଜିଲ୍ଲାରୁ 120ଟା ନୂଆ ପଜିଟିଭ କେସ୍ ଚିହ୍ନଟ ହୋଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସେଥିରୁ ବିଷମକଟକ ବ୍ଲକରୁ 21 ଜଣ, ଚନ୍ଦ୍ରପୁରରୁ ଜଣେ, ଗୁଣୁପୁର ରୁରାଲରୁ ଜଣେ, ଗୁଣୁପୁର ଅର୍ବାନରୁ 2 ଜଣ, କେସିଂପୁରରୁ ଜଣେ, କାଶୀପୁରରୁ 2 ଜଣ, ମୁନିଗୁଡ଼ାରୁ 22 ଜଣ, ପଦମପୁରରୁ 26 ଜଣ, ରାୟଗଡ଼ା ଅର୍ବାନରୁ 23 ଜଣ, ରାୟଗଡ଼ା ରୁରାଲରୁ 21 ଜଣ, ଟୋଟାଲ 120 ଜଣ। ତା ଦେହରେ ଆମର କୋଭିଡ଼ ୱାରିୟର୍ସ ଅଛନ୍ତି 16 ଜଣ, 16 ଜଣରୁ 9 ଜଣ ହେଲେ ଆମର ହେଲ୍ଥ ପର୍ସନାଲ, 6 ଜଣ CRPF ପର୍ସନାଲ, ଆଉ ଜଣେ ପୋଲିସ ପର୍ସନାଲ। କଣ୍ଟାକ୍ଟ ଟ୍ରେସିଂରୁ 79 ଜଣ, ଆଇଏଲ୍ଆଇ ସାରିରୁ 13 ଜଣ, ଟ୍ରାଭେଲ ହିଷ୍ଟ୍ରିରୁ 23 ଜଣ, ଆଉ TMCରୁ 22 ଜଣ ଅଛନ୍ତି, ହୋମ୍ରୁ କ୍ୱାରେଣ୍ଟାଇନ୍ରୁ 98 ଜଣ, ମେଲ୍ ଅଛନ୍ତି 74 ଜଣ, ଫିମେଲ୍ ଅଛନ୍ତି 46 ଜଣ। ଧନ୍ୟବାଦ। ଆପଣମାନେ ଜାଣିଥିବେ ଆଜି ଆମ ରାୟଗଡ଼ା ଜିଲ୍ଲାରୁ 120ଟା ନୂଆ ପଜିଟିଭ କେସ୍ ଚିହ୍ନଟ ହୋଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସେଥିରୁ ବିଷମକଟକ ବ୍ଲକରୁ 21 ଜଣ, ଚନ୍ଦ୍ରପୁରରୁ ଜଣେ, ଗୁଣୁପୁର ରୁରାଲରୁ ଜଣେ, ଗୁଣୁପୁର ଅର୍ବାନରୁ 2 ଜଣ, କେସିଂପୁରରୁ ଜଣେ, କାଶୀପୁରରୁ 2 ଜଣ, ମୁନିଗୁଡ଼ାରୁ 22 ଜଣ, ପଦମପୁରରୁ 26 ଜଣ, ରାୟଗଡ଼ା ଅର୍ବାନରୁ 23 ଜଣ, ରାୟଗଡ଼ା ରୁରାଲରୁ 21 ଜଣ, ଟୋଟାଲ 120 ଜଣ। ତା ଦେହରେ ଆମର କୋଭିଡ଼ ୱାରିୟର୍ସ ଅଛନ୍ତି 16 ଜଣ, 16 ଜଣରୁ 9 ଜଣ ହେଲେ ଆମର ହେଲ୍ଥ ପର୍ସନାଲ, 6 ଜଣ CRPF ପର୍ସନାଲ, ଆଉ ଜଣେ ପୋଲିସ ପର୍ସନାଲ। କଣ୍ଟାକ୍ଟ ଟ୍ରେସିଂରୁ 79 ଜଣ, ଆଇଏଲ୍ଆଇ ସାରିରୁ 13 ଜଣ, ଟ୍ରାଭେଲ ହିଷ୍ଟ୍ରିରୁ 23 ଜଣ, ଆଉ TMCରୁ 22 ଜଣ ଅଛନ୍ତି, ହୋମ୍ରୁ କ୍ୱାରେଣ୍ଟାଇନ୍ରୁ 98 ଜଣ, ମେଲ୍ ଅଛନ୍ତି 74 ଜଣ, ଫିମେଲ୍ ଅଛନ୍ତି 46 ଜଣ। ଧନ୍ୟବାଦ।